ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଓ ମା'ମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଗୋଟିଏ କାଲାଂଶ ନେଉଛେ, ତାହା ହେଉଛି ପାଣିରେ ବଲ୍କୁ ପକାଇବା। ଦେଖ, ପ୍ରଥମେ କ'ଣ ହେଉଛି? ଉପକରଣ ମୁଁ ନେଇଛି। ଏଇଟା ଗୋଟିଏ ଟବ୍ ଅଛି। ଟବ୍ରେ କ'ଣ ଅଛି? ପାଣି ଅଛି। କ'ଣ ଅଛି? ପାଣି ଅଛି। ଆଉ ଏଇଟା ମୁଁ ବିଭିନ୍ନ ରଙ୍ଗ ବିରଙ୍ଗର ବଲ୍ ନେଇଛି। ଆମ ଛୋଟିଆ ଛୋଟିଆ ବଲ୍ ଅଛି। ଆମେ ତାକୁ କ'ଣ କରିବା? ଏଇ ପାଣିରେ ପକେଇବା ଗୋଟିଏ ଗୋଟିଏ କିରି। ଏମିତି ପକେଇଦେଲା। ଦେଖ ଭାଇ ଭଉଣୀ, ମୁଁ ଯେତେବେଳେ ପାଣିରେ ବଲ୍ ପକେଇଲି, ବଲ୍ଟି କ'ଣ ହେଲା? ବଲ୍ଟି ପାଣି ଉପରେ ଭାସିଲା। କ'ଣ ହେଲା? ପାଣି ଉପରେ ଭାସିଲା। ତୁମେମାନେ ମଧ୍ୟ ଘରେ କ'ଣ କରିବ? ଏମିତି ପାଣି ନେବ, ବାଲ୍ଟିରେ ହଉ ବା ଟବ୍ରେ ହଉ କି ଏମିତି କୁଣ୍ଡରେ ବି ପାଣି ନେଇକି ତୁମେ ଆଗ ଏମିତି ବଲ୍ ତା ଉପରେ ପକେଇବ। କ'ଣ ହେଉଛି ତାହା ନିଜେ ଦେଖିବ। ଭାଇ ଭଉଣୀ, ଆଉ ଖରାରେ ବେଶୀ ବୁଲିବ ନାହିଁ। ଘରେ ପ୍ରଚୁର ପାଣି ପିଉଥିବ। ଓ ଆମେ କ'ଣ କରିବା? ଏ ଖରା ମାସରେ ବହୁତ ଖରା ହେଉଛି, ତେଣୁ ଆମେ ବାହାରେ କ'ଣ କରିବା? ଏମିତି ଛୋଟ ମାଠିଆରେ ପାଣି ରଖିଦେବା, ଗ୍ଲାସଟିଏ, ମଗ୍ଟିଏ ରଖିଦେବା ଓ ବାହାରୁ ଲୋକମାନେ ଯାଉଥିବେ, ସେ ପାଣିକୁ ତାଙ୍କୁ ପିଇବାକୁ ଦେବା। ଏଇ କାମ ସମସ୍ତେ କରିବା, କରିବା ନା? ଠିକ୍ ଅଛି। ସମସ୍ତେ ଲୋକମାନଙ୍କୁ କିଛି ନା କିଛି ପାଣି ଆମେ ପିଏଇବା। ଆଉ ଘରେ ଭଲରେ ଥିବ। ଠିକ୍ ଅଛି, ରହୁଛି।